କାନ୍ଦିବାର ଅଧିକାର ନାହିଁ, ମୋର ହସିବାର ଅଧିକାର ନାହିଁ। ମୁଁ ଖୁସି ବନେଇ ପାରେନି, କାରଣ କାହାକୁ ଖରାପ ଲାଗିପାରେ। ଭିଡ଼ ଭିତରେ ଗଲାବେଳେ ଯଦି ମୁଁ ଝୁଣ୍ଟି ପଡେ, ମୋ ହାତ ଯାଇ ସାମ୍ନାରେ ଚାଲୁଥିବା କାହାକୁ ବାଜିଯାଏ, ତେବେ ଚପଲ ମାଡ଼ରେ ମୋ ଗାଲ ସିଝିଯାଏ। ମୋ 14 ପୁରୁଷକୁ ଶୋଧାଯାଏ, ଯେମିତିକି ସୋସିଆଲ ମିଡିଆରେ ଭାଇରାଲ ବି କରାଯାଏ, କାରଣ ମୁଁ କୁଆଡ଼େ ମିସବିହେଭ୍ କଲି କାହାକୁ, ଜଣେ ମହିଳାଙ୍କୁ। ମିସବିହେଭ୍ଟା କ'ଣ? ମୋ ହାତ ବାଜିଲା ତାଙ୍କ ଦେହରେ। ଏହା ଦେଖାଗଲା କି ମୁଁ ଝୁଣ୍ଟି ହେଇକି ପଡ଼ିଲି। ମୁଁ ମାଡ଼ ଖାଇବି, କାରଣ ମୁଁ ପୁରୁଷ। ଯଦି କାହା ସହିତ ବାଦ ବିତଣ୍ଡା କି ଝଗଡ଼ା ବି ହେଲା କୋଉ ମହିଳା ସହିତ, ତେବେ ବି ଦୋଷ ମୋର। ଚାହେ ସେ ଯେତେ ଭୁଲ କରିଥାନ୍ତୁ, କିନ୍ତୁ ଦୋଷ ମୋର, କାରଣ ମୁଁ ହେଲି ପୁରୁଷ। ପ୍ରେମିକା ସହିତ କିଛି ଟିକେ ଓଲମ ବିଲମ ହେଲା କଥାରେ, ତେବେ ସମାଜ, ପରିବାର ଓ ପ୍ରେମିକା ଯାହା ପାଇଲେ ତାହା ସଦି ଚାଲିବ। ଶେଷରେ ଲମ୍ପଟ, ପାମର ଏମିତି ଅନେକ ମୁକୁଟ ମୋ ମୁଣ୍ଡରେ ପିନ୍ଧି ଦିଆଯିବ। ମୁଁ ହଉଛି ପୁରୁଷ। ମୋ ପିଲା ପାଇଁ ମୁଁ ଯେତେ ବି ଯାହା କରେ, ସେ ତାରିଫ କରିବ ତା ମାର, ବାପର ନୁହଁ। ବିବାହ ପରେ ଯଦି ସ୍ୱାମୀ ସ୍ତ୍ରୀ ଯୋଉଠି ଥାଆନ୍ତି, ସେଠି କଳହ ତ ଲାଗିବ, ଝଗଡ଼ା ବି ହେବ, ମନମାଳିନ୍ୟ ହେବ। ବେଳେ ବେଳେ ଏଇ ମନମାଳିନ୍ୟ ପହଞ୍ଚିଯାଏ କୋର୍ଟକୁ ଏବଂ କୋର୍ଟ ଦିଏ ଦଣ୍ଡାଦେଶ କେବଳ ପୁରୁଷକୁ। ଆଇନ ଆଖିରେ ନାରୀ ଦୋଷୀ ନୁହଁ, ଦୋଷୀ ହେଉଛି ପୁରୁଷ। ମାନେ ପୁରୁଷର କଣ୍ଟକିତ ମୁକୁଟଟା ହଉଛି ନିର୍ଯାତନା ମୁକୁଟ। ପୁରୁଷ କିଛି କଲେ ସେ ନିର୍ଯାତିତ। ଯେତେବେଳେ ଦୁଃଖ ଲାଗେ, ବିବାହ ବିଚ୍ଛେଦ ଆସେ, ସେ ସମୟରେ କ୍ଷତିପୂରଣ ଦେବ ପୁରୁଷ। ଛୁଆ ବି ରହିବ ମା ପାଖରେ। ସେ ପୁରୁଷଟା ଭୁଲ କରିଥିଲା କଣ? ଝଗଡ଼ା ଲାଗିଲା, ଗୋଟେ ହାତ ତାଳି ବାଜେନି, ଦୁଇ ହାତରେ ବାଜିଥିବ, ତ କ୍ଷତିପୂରଣ କେବଳ ପୁରୁଷ କାହିଁ ଦବ? ଆର୍ଥିକ କ୍ଷତିପୂରଣ ଦେଲା, ମାନସିକ କ୍ଷତିପୂରଣ ପାଇଲା ଏବଂ ଯେ ଛୁଆକୁ ଘରେ ବସିଲା, ତଥାପି ସେ ଚୁପ୍ ରହିବ, କାରଣ ସେ ଯେ ପୁରୁଷ। ଯେତେବେଳେ ଆସେ ବଳାତ୍କାର ଏସବୁ କେସ୍, ସେତେବେଳେ ପୁରୁଷ ସହମତ ଭିତ୍ତିକ ବନ୍ଦ କୋଠରୀ ଭିତରେ ହେଇଥିବା ଅନୈତିକ କାମରେ ଯେତେବେଳେ ଓଲମ ବିଲମ ହେଇଯାଏ, ପ୍ରେମିକା ଦିଏ ବଳାତ୍କାର କେସ୍ ଆଉ ସେଇଥିରେ ଟଣା ହୁଏ ପୁରୁଷ। ତା ସାତ ପୁରୁଷ ପର୍ଯ୍ୟନ୍ତ ବେଜତ ମୁକୁଟଟା ହଉଛି ନିର୍ଯାତନା ମୁକୁଟ। ପୁରୁଷ କିଛି କଲେ ସେ ନିର୍ଯାତିତ। ଯେତେବେଳେ ଦୁଃଖ ଲାଗେ, ବିବାହ ବିଚ୍ଛେଦ ଆସେ, ସେ ସମୟରେ କ୍ଷତିପୂରଣ ଦେବ ପୁରୁଷ। ଛୁଆ ବି ରହିବ ମା ପାଖରେ। ସେ ପୁରୁଷଟା ଭୁଲ କରିଥିଲା କଣ? ଝଗଡ଼ା ଲାଗିଲା, ଗୋଟେ ହାତ ତାଳି ବାଜେନି, ଦୁଇ ହାତରେ ବାଜିଥିବ, ତ କ୍ଷତିପୂରଣ କେବଳ ପୁରୁଷ କାହିଁ ଦବ? ଆର୍ଥିକ କ୍ଷତିପୂରଣ ଦେଲା, ମାନସିକ କ୍ଷତିପୂରଣ ପାଇଲା ଏବଂ ଯେ ଛୁଆକୁ ଘରେ ବସିଲା, ତଥାପି ସେ ଚୁପ୍ ରହିବ, କାରଣ ସେ ଯେ ପୁରୁଷ। ଯେତେବେଳେ ଆସେ ବଳାତ୍କାର ଏସବୁ କେସ୍, ସେତେବେଳେ ପୁରୁଷ ସହମତ ଭିତ୍ତିକ ବନ୍ଦ କୋଠରୀ ଭିତରେ ହେଇଥିବା ଅନୈତିକ କାମରେ ଯେତେବେଳେ ଓଲମ ବିଲମ ହେଇଯାଏ, ପ୍ରେମିକା ଦିଏ ବଳାତ୍କାର କେସ୍ ଆଉ ସେଇଥିରେ ଟଣା ହୁଏ ପୁରୁଷ। ତା ସାତ ପୁରୁଷ ପର୍ଯ୍ୟନ୍ତ ବେଜତ କରାଯାଏ। ମିଡିଆରେ ଭଲ କି କଥାକୁ ଉଛଲାଯାଏ, ବଦନାମ ହୁଏ ପୁରୁଷ। ତଥାପି ସେ କାନ୍ଦିପାରେ। ତା ଉପରେ ବି ହୁଏ ନିର୍ଯାତନା, ଘରେ ତାକୁ ବି ମିଳେ ନିର୍ଯାତନା, କିନ୍ତୁ ସେ ମୁହଁ ବନ୍ଦ ରଖେ, କାରଣ ତାକୁ କାନ୍ଦିବା ମନା। ଯଦି କାନ୍ଦିଦେଲା, ଏ ସମାଜ କହିବ, ତୁ ପୁଅ ପିଲାଟେ କାନ୍ଦୁଛୁ? ମାନେ ପୁରୁଷର କାନ୍ଦିବାର ଅଧିକାର ନାହିଁ। ଏବଂ ଶେଷରେ ଯଦି ସେ ଆତ୍ମହତ୍ୟା ବି କରିଦିଏ, ତେବେ ବି ସମାଜ ତା ଉପରେ ଆଙ୍ଗୁଳି ଉଠେଇବ, କହିବ ଭୀରୁ, କାପୁରୁଷ। କଣ ପରିସ୍ଥିତିକୁ ତୁ ସମ୍ଭାଳି ପାରିଲୁନି, ଆତ୍ମହତ୍ୟା କରିଦେଲୁ? ମଲା ପରେ ମଧ୍ୟ ତାକୁ ଶାନ୍ତି ନାହିଁ, କାରଣ ସେ ପୁରୁଷ। ସମ୍ବିଧାନ କହୁଛି ପୁରୁଷ ନାରୀ ସମାନ। କେବଳ ସମ୍ବିଧାନ କହୁଛି, ଆଇନରେ ନାହିଁ। କାରଣ ଯୋଉ ହିସାବରେ ସମାଜ ବଦଳୁଛି, ଏଠି ସୀତା ଅଛନ୍ତି, ସୂର୍ପଣଖା ବି ଅଛନ୍ତି। ହେଲେ ସୂର୍ପଣଖା ସୀତାଙ୍କର ଖୋଳପା ଭିତରେ ରହିଯାଉଛନ୍ତି, ଯାହାକି ଆଇନକୁ ଦେଖାଯାଉନି। ଏ ନିକଟ ଅତୀତରେ ଆପଣ ଅନେକ ଘଟଣା ଦେଖିଥିବେ, ଯୋଉଠି ମହିଳାମାନଙ୍କର କାଣ୍ଡ କାରନାମା। ତେବେ ବି ସମସ୍ତେ ଚୁପ୍। ଆମେ କହୁନୁ ସବୁ ମହିଳା ସେମିତି, କାରଣ ମୁଁ ବି ଜଣେ ବାପା, ମୁଁ ଗୋଟେ ଭାଇ, ମୁଁ କୋଉ ମାର ପୁଅ ମଧ୍ୟ। ହେଲେ ଅସୁବିଧାଟା ସେଇଠି ରହୁଛି, ଯେତେବେଳେ ଆମେ ଏକତରଫା ଚିନ୍ତା କରୁଛୁ। ପୁରୁଷ ନାରୀ ସମାନ, ତାହେଲେ ସମାନ ଭାବେ ଦେଖନ୍ତୁ। ଆଜି ପୁରୁଷ ଦିବସରେ ପୁରୁଷମାନଙ୍କୁ ଏତିକି ସନ୍ଦେଶ, ଆଖି ଖୋଲ, ନହେଲେ ଧୃତରାଷ୍ଟ୍ର ରହିଯିବ।